କିଛିଦିନ ହେବ ସାରା ଦେଶରେ ସାମ୍ପ୍ରଦାୟିକ ହିଂସା ଏବଂ ଏହା ଉପରେ ଆଲୋଚନା ବଢ଼ିବାରେ ଲାଗିଛି। ଉତ୍ସବ ସମୟରେ ପଥରମାଡ଼ ହେଉ ଅବା ଲାଉଡସ୍ପିକର ବିବାଦ ପୁଣି ହନୁମାନ ଚାଳିଶାକୁ ନେଇ ବିବାଦ, ଏମିତି ସବୁ ବିଷୟକୁ ନେଇ ରାଜନୀତିର ପାଣିପାଗ ବେଳକୁ ବେଳ ଉଷ୍ମ ହେବାରେ ଲାଗିଛି। ଏବେ ଏହାକୁ ନେଇ ଏନ୍ସିପି ମୁଖ୍ୟ ଶରଦ ପାୱାର ଏକ ବୟାନ ଦେଇଛନ୍ତି। ସେ କହିଛନ୍ତି ଆବଶ୍ୟକ ବିଷୟକୁ ବାଦ ଦେଇ ଦେଶରେ ଜାତି ଏବଂ ଧର୍ମ ଭଳି ବିଷୟକୁ ନେଇ ଆଲୋଚନା ସମାଲୋଚନା ଚାଲିଛି, ଯାହା ଦେଶକୁ ପଛକୁ ଟାଣୁଛି। ବରିଷ୍ଠ ନେତା ପାୱାର କହିଛନ୍ତି କିଛିଦିନ ହେବ ଦେଶରେ ଜାତି ଏବଂ ଧର୍ମକୁ ନେଇ ଟଣାଭିଣା ଚାଲିଛି, ହେଲେ ମୁଖ୍ୟ ବିଷୟକୁ ଯେମିତି ସମସ୍ତେ ଭୁଲି ଯାଇଛନ୍ତି। ଦେଶରେ ଦରଦାମ ବୃଦ୍ଧି, ବେକାରୀ ଭଳି ସମସ୍ୟାକୁ ନେଇ କଥା ହେବା ବା ଆଲୋଚନା ହେବା ଜରୁରୀ, ହେଲେ କେହି ଏପଟକୁ ଧ୍ୟାନ ଦେଉନାହାନ୍ତି। ଏହା ପୂର୍ବରୁ ମଧ୍ୟ ପାୱାର କହିଥିଲେ ଯେ ରାଜଧାନୀ ଦିଲ୍ଲୀ ଭଳି ମହାରାଷ୍ଟ୍ରରେ ସାମ୍ପ୍ରଦାୟିକ ହିଂସା ବଢ଼ାଇବାକୁ ଚେଷ୍ଟା କରାଯାଉଛି, ଲଗାତାର ଭାବେ ଲୋକେ ଏବଂ ସମାଜକୁ ଉସ୍କାଇବା ଭଳି କାମ କରାଯାଉଛି, ପରିସ୍ଥିତିକୁ ଖରାପ କରିବାକୁ ଚେଷ୍ଟା କରାଯାଉଛି, ହେଲେ ହିନ୍ଦୁ ମୁସଲିମ ସମାଜରେ ଭାଇଚାରା ବଜାୟ ରଖିବା ଦରକାର। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା। ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।